ଏଠିଆ ବାଡ଼ ଫାଡ଼ ସବୁ ଉଠେଇ ଦେଇଛି, ବାଡ଼ରେ ଭେଣ୍ଡି ଫେଣ୍ଡି କରିବନି ବୋଲି ବାଡ଼ ଫାଡ଼ ସବୁ ଉଠା ହେଇଯାଇଛି। ଏଠି ଗଛ ଉଠୁଛି ଘର ଘରେ, ତାରି ପାଖରୁ ଡାଙ୍ଗର ଉଠିଛି, ବାହାରେ କଣ ଉଠିଛି, ବାହାରେ ଗୋଟେ ଗୋଟେ ଉଠିଛି, ବାହାରେ ଗୋଟେ ଗୋଟେ ଉଠିଛି। ଅଳ୍ପ ଅଳ୍ପ ଦେଖାଯାଉଛି, ଆଉ ଚାରି ପାଞ୍ଚଟା ହେଲା। ଆଉ କୋଉଠି ସିଏ ବୋଧେ ଉପାଡ଼ିକି ନାହିଁ, ତାକୁ ପୋତିଛି କୋଉଠି ବୋଧେ, ନାଇଁ